ସିରିଏଲ୍ ରେ ରାଜା ବ୍ରଜରାଜ ସିଂହଦେବ ସମୟରୁ ସେ ଯେତେବେଳେ ପୁରୀ ଆଭିମୁଖେ ଯାଇଥିଲେ ଏବଂ ପୁରୀରୁ ଫେରିଲା ପରେ ସେ ଖଡ଼ିଆଲରେ ରଥଯାତ୍ରା ଆରମ୍ଭ କରିଥିଲେ ଏବଂ ଆମର ବଡ଼ ଦଧି ମାମନ ମହାପ୍ରଭୁ ଏବଂ ସାନ ଦଧି ମାମନ ମହାପ୍ରଭୁ ଏବଂ ଜଗନ୍ନାଥ ମନ୍ଦିରରେ ଆଜି କିଛି ସମୟ ପରେ ଆମେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ ଏବଂ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ କୋରାପୁଟ ନନ୍ଦପୁରରୁ ଏବଂ ସମ୍ବଲପୁରରୁ ଏବଂ ଆମର ଏ ଅଞ୍ଚଳର କିଛି କୀର୍ତ୍ତନ ଘୁମରା ଝିଅମାନଙ୍କର କୀର୍ତ୍ତନ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଆସିଛନ୍ତି ଏବଂ ଏହି ବର୍ଷ ଶାନ୍ତି ଶୃଙ୍ଖଳାରେ କେମିତି ରଥଯାତ୍ରା ଏବଂ ବାହୁଡ଼ଯାତ୍ରା ପାଳନ କରାହେବ ତା ପାଇଁ ଆମର ପାଳନ କମିଟି ଏବଂ ତିନିଟା ମନ୍ଦିରର ଟ୍ରଷ୍ଟ ଏବଂ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ସଜାଗ ହୋଇ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛୁ।